ଭିତରେ ହଙ୍ଗାମା ବାହାରେ ବିକ୍ଷୋଭ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସର ବିବାଦୀୟ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ। ବିଧାନସଭାରେ ମୁହାଁମୁହିଁ ହେଲେ ବିଜେପି ଓ କଂଗ୍ରେସ। କଂଗ୍ରେସର ମନ୍ତବ୍ୟ ବିରୋଧରେ ବିଜେପିର ବିକ୍ଷୋଭ ଓ କୁଶ ପୁତଳିକା ଦାହ। ସର୍ବସମ୍ମୁଖରେ ସୋନିଆ ଓ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ପାଇଁ ଦାବି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ନେଇ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ବୟାନ ପରେ ଦେଶ ସାରା ଜୋର ଧରିଛି ଅସନ୍ତୋଷ। ବିଧାନସଭା ପ୍ରଶ୍ନକାଳରେ ଉଠିଲା ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗରେ କରିଥିଲେ ପ୍ରବଳ ହଟ୍ଟଗୋଳ। ସେମାନେ ଏହାର ପ୍ରତିବାଦରେ କଂଗ୍ରେସ ସଦସ୍ୟମାନେ ମଧ୍ୟ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଆଉ ଗୃହ ଭିତରେ ବିଜେପି ଓ କଂଗ୍ରେସ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି, ଫଳରେ ଗୃହକୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। କିନ୍ତୁ ଶୂନ୍ୟକାଳରେ ମଧ୍ୟ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ନ ଥମିବାରୁ ପୁଣି ଅପରାହ୍ନ 4:00 ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା ବିଧାନସଭା। ବିଜେପି ବିଧାୟକମାନେ ଗୃହ ବାହାରକୁ ଆସି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି କହିଛି ଦ୍ରୌପଦୀ ମୁର୍ମୁ ସବୁବେଳେ ଆଦିବାସୀ ଓ ଦଳିତଙ୍କ କଥା ଚିନ୍ତା କରିଛନ୍ତି, ତାଙ୍କ ଉପରେ ଏପରି ମନ୍ତବ୍ୟ ନିନ୍ଦନୀୟ ଓ ଅଶୋଭନୀୟ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ତାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଛି, ତେଣୁ ଦ୍ରୌପଦୀଙ୍କ ବାବଦରେ ଦେଇଥିବା ମନ୍ତବ୍ୟ ପାଇଁ ଅଜୟ କୁମାରଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ବିଜେପି ଦାବି କରିଛି। ଅନ୍ୟପଟେ ବିଜେପିକୁ କଂଗ୍ରେସ କାଉଣ୍ଟର କରିଥିବା ବେଳେ ଅଜୟ କୁମାରଙ୍କ ମନ୍ତବ୍ୟକୁ ସମର୍ଥନ ଜଣାଇଛନ୍ତି ଦଳର ସମସ୍ତ ବିଧାୟକ। ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଏକ ଗୃହରେ ଭାରତୀୟ ଜନତା ପାର୍ଟି ଏକଥାକୁ ଦାବି ରଖୁଛି, ଏକଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ। ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରୀ? ରାହୁଲ ଗାନ୍ଧୀ କ୍ଷମା ମାଗିବେ କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି, ତାଙ୍କେ ଯେଉଁ ଡ୍ରାମା କରୁଛନ୍ତି ଏ ଡ୍ରାମାରୁ ସେ ଓହରି ଯାଆନ୍ତି। ମୁଁ ସେ ବିଷୟରେ ଜଜମେଣ୍ଟ ଦେଇପାରିବିନି, କାରଣ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବା ନିନ୍ଦନୀୟ। ଆଜି ତ କଂଗ୍ରେସ ଦଳ ନେତା ବି କହିଲେ ଯେ ତାଙ୍କ ପ୍ରତି ଆମ ସମ୍ମାନ ରହିଛି। ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁଶା ଦେଇଛି ସେଇଟା ନିନ୍ଦନୀୟ, କିନ୍ତୁ ଏଇ ବିଧାନସଭାଟା ଠିକ୍ରେ ଚାଲୁ। ସେପଟେ ଅଜୟ କୁମାରଙ୍କ ମନ୍ତବ୍ୟର ନିଆଁ କେବଳ ଗୃହ ମଧ୍ୟରେ ସୀମିତ ରହିନାହିଁ। କଂଗ୍ରେସର ଚିନ୍ତାଧାରା ମହିଳା, ଆଦିବାସୀ ଓ ଦଳିତ ତଥା ଓଡ଼ିଶା ବିରୋଧୀ ବୋଲି ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। କଂଗ୍ରେସ ନେତାଙ୍କୁ ଏଭଳି ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବହୁ ବିଜେପି କର୍ମୀ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ରାମ ମନ୍ଦିର ଯାଇ ରାଲିରେ ବାହାରି ପ୍ରତିବାଦ କରିଛନ୍ତି। ଖାଲି ଏଇଠି ନୁହେଁ, ରାଜଧାନୀରୁ ରାଇରଙ୍ଗପୁର, ଭଦ୍ରକରୁ ବାରିପଦା, ରାୟଗଡ଼ାରୁ ରାଉରକେଲା, ଢେଙ୍କାନାଳରୁ ଝାରସୁଗୁଡ଼ା, ଗଞ୍ଜାମରୁ ଅନୁଗୁଳ, ବାଲେଶ୍ୱରରୁ କେଉଁଝର, କଟକରୁ କେନ୍ଦ୍ରାପଡ଼ା ସହ ନବରଙ୍ଗପୁର, କୋରାପୁଟ ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସର ମନ୍ତବ୍ୟକୁ ନେଇ ଆନ୍ଦୋଳନ କରିଛି ବିଜେପି। ଏକ ଆଦିବାସୀ ମହିଳାଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି ଦେଶର ସର୍ବଶ୍ରେଷ୍ଠ ଆସନରେ ବସିବାର, ସେ କଥାକୁ କଂଗ୍ରେସ ହଜମ କରିପାରୁନାହିଁ। ସେମାନେ ଆସି ସିଧାସଳଖ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଦିବାସୀ ସମାଜକୁ, ମହିଳା ସମାଜକୁ। ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ NDA ଘୋଷଣା କରିଲା, ସେହି କଥାକୁ କଂଗ୍ରେସ ଆଜି ସହ୍ୟ କରିପାରୁନାହିଁ, ତା ପେଟରେ ବିନ୍ଧା ହେଉଛି। ଯେ କିଭଳି ଭାବରେ ଜଣେ ଓଡ଼ିଶାର ଦଳିତ ଆଦିବାସୀ ମହିଳା ଜଣେ, ସିଏ କିଭଳି ଭାବରେ ଆସିକି ଦେଶର ରାଷ୍ଟ୍ରପତି ହେଇଯିବେ, ସେହି କଥାକୁ ସେମାନେ ସହ୍ୟ କରି ନ ପାରି ଆଜି ସେମାନେ କଟୁ ମନ୍ତବ୍ୟ ମାନେ ଦେଉଛନ୍ତି। ଆମର ଭାରତର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି, ତାଙ୍କୁ ଯେତେବେଳେ ଏଇ ସୁଯୋଗଟା ସିଏ ଯେତେବେଳେ ପାଉଛନ୍ତି, ଏଇ ଜିନିଷଟାକୁ କଂଗ୍ରେସ ହଜମ କରିପାରୁନି। କାହିଁକି ନା କଂଗ୍ରେସ ମାନଙ୍କର ହେଉଛି ବଂଶବାଦ ରାଜନୀତି, ସେମାନେ ଜାଣିଛନ୍ତି ଯେ ମୁର୍ମୁଙ୍କର ବିଜୟ ସୁନିଶ୍ଚିତ, ସେଇଥିପାଇଁ ବୋଲି ସେମାନେ ହତାଶ ହେଇକି ଏଇଭଳି ଭାବରେ ତାଙ୍କର ଆକ୍ରମଣ କରୁଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ଆଦିବାସୀ ନେତ୍ରୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଦେଶରେ ଉଦାହରଣ ସୃଷ୍ଟି କରିଛି NDA। ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳର ସମର୍ଥନ ପରେ ନିର୍ବାଚନରେ ଦ୍ରୌପଦୀଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଛି, କିନ୍ତୁ ଭୋଟିଂ ପୂର୍ବରୁ କଂଗ୍ରେସ ନେତାଙ୍କର ଏଭଳି ବିବାଦୀୟ ମନ୍ତବ୍ୟ ଏବେ ଜାତୀୟ ରାଜନୀତିକୁ ବେଶ ସୂକ୍ଷ୍ମ କରିଛି। ରେନ୍ପୁର ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।